ସ୍ୱାଗତ କରୁଛି ମୋ ଚ୍ୟାନେଲ ପ୍ରିଣ୍ଟ ଟିପ୍‌କୁ। ଆଜି ଆମେ ମ୍ୟାରେଜ କାର୍ଡ଼ ପ୍ରିଣ୍ଟ କରିବା। ଏ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏହା ହେଉଛି ଆମର କଭର, ଏହା ହେଉଛି କାର୍ଡ଼। ତ 100ଟା ବର୍ତ୍ତମାନ ଅଛି ପ୍ରିଣ୍ଟ ପାଇଁ, 100ଟା ମାରିବା। ତ ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡସ୍, A4ରେ କାଢ଼ିବେ ପ୍ରିଣ୍ଟ। ଫ୍ରେଣ୍ଡସ୍, କାଢ଼ିବା ପୂର୍ବରୁ ଆପଣ A4 ମାର୍ଜିନ୍ଟା 15 ସେଣ୍ଟିମିଟର ଦେବେ। ଦେଖନ୍ତୁ ଗେପ୍ 15 ସେଣ୍ଟିମିଟର ଦେଲେ ମାଷ୍ଟର କ୍ରେଡ଼୍ଟା ଆମର ପରଫେକ୍ଟ ରହିବ। ହଁ, ଏବେ ଦେଖନ୍ତୁ ଆମେ ମାଷ୍ଟର କ୍ରେଡ଼୍ କରିବା। ଚାଲ ଦେଖିପାରୁଥିବେ ପ୍ରୋସେସ୍ଟା। ଟିକେ ଅଟୋମେଟିକ୍ ଝିକିବ, ତାପରେ ଷ୍ଟାର୍ଟ ପ୍ରେସ୍ ବଟନ୍ କ୍ରିଏଟ୍ କରିବ, ପ୍ରେସ୍ କରିବ। ହଁ, ଦେଖିପାରୁଥିବେ ମାଷ୍ଟରଟା କ୍ରିଏଟ୍ ହେଲା। ସୋ ପ୍ରଥମେ ଟ୍ରାଏଲ୍ ଗୋଟେ ଆସିବ ପ୍ରିଣ୍ଟ ପେପର୍ଟା। ଦେଖିଥିବେ ପ୍ରିଣ୍ଟ ଆସିଛି, ଏଇଟା ଆମର ସାମ୍ପଲ୍ ପ୍ରିଣ୍ଟଟା। ଏବେ ଆମେ ଅରିଜିନାଲ ପ୍ରିଣ୍ଟ ଦେବା କାର୍ଡ଼ କଭର, କାନ୍ଦି ଦିଅନ୍ତୁ କଭର। ଦେଖୁଥିବେ ମାର୍ଜିନ୍ଟା ସମାନ ହେଇଛି ନା ଦେଖିବା। ତ ଟିକେ ଆମେ ଫ୍ରେଣ୍ଡସ୍ ଲେଫ୍ଟ ସାଇଡ଼୍ ଆଣିବା, ଆଉ ଟିକେ ରାଇଟ୍ ଆଣିବା, ଆଡ଼ଜଷ୍ଟମେଣ୍ଟ କର ସାଙ୍ଗର। ପରଫେକ୍ଟ ହେଇଛି ଫ୍ରେଣ୍ଡସ୍। ସୋ ଆମେ 100ଟା ପ୍ରିଣ୍ଟ କରିବାର ଅଛି। ଏବେ ବର୍ତ୍ତମାନ ଗୋଟେ ଆଉ ଗୋଟେ ଟ୍ରାଏଲ୍ ବାହାରିଥିଲା, 2ଟା ଏବେ 98 ବାର ୱାନ୍ ମାରିଦେବା। ଦେଖନ୍ତୁ କେତେ ସେକେଣ୍ଡରେ ବାହାରୁଛି, ଦେଖନ୍ତୁ କେତେ ସେକେଣ୍ଡ ଲାଗୁଛି 98ଟା। ବର୍ତ୍ତମାନ ସ୍ପିଡ଼ ଅଛି ଆମର 3। ବହୁତ ଭଲ ସ୍ପିଡ଼ ରୁହେ ମେସିନ୍ଟା। କ୍ୱାଲିଟି ବି ଦେଖିପାରୁଥିବେ ଜବରଦସ୍ତ। ଦେଖିଲେ ଫ୍ରେଣ୍ଡସ୍ କେତେ ସେକେଣ୍ଡ ଲାଗିଲା ବାହାରିବା ପାଇଁ, 1 ମିନିଟ୍କୁ 100ଟା ପ୍ରିଣ୍ଟ ବାହାରୁଛି। ସୋ ଫ୍ରେଣ୍ଡସ୍, ଚ୍ୟାନେଲ୍ଟା ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଏଣ୍ଡ କମେଣ୍ଟ କରନ୍ତୁ। ଯଦି ବି କିଛି ଡାଉଟ୍ ଅଛି କମେଣ୍ଟ କରନ୍ତୁ, ମୁଁ ଏହାର ସଜେସନ୍ ଦେଇପାରିବି। ଥ୍ୟାଙ୍କ ୟୁ ଫ୍ରେଣ୍ଡସ୍।